ଆପଣଙ୍କର ଆଣ୍ଠୁରେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଆଣ୍ଠୁ ଯନ୍ତ୍ରଣା କରୁଛି, ଆପଣ ଚାଲିବା ସମୟରେ ଆଣ୍ଠୁରେ ପେନ୍ ହେଉଛି, ଆପଣ ଠିକ୍ସେ ଇଣ୍ଡିଆନ୍ ଟଏଲେଟ୍ ବ୍ୟବହାର କରିପାରୁନାହାନ୍ତି, ବସିକରି ଉଠିଲା ମାତ୍ରକେ ଆପଣଙ୍କ ଆଣ୍ଠୁରେ ପେନ୍ ହେଉଛି, ଆଣ୍ଠୁରେ ଯନ୍ତ୍ରଣା ଯୋଗୁଁ ଆପଣ ସିଡ଼ି ଠିକ୍ସେ ଚଢ଼ିପାରୁନାହାନ୍ତି, ଏହିସବୁ ପ୍ରୋବ୍ଲେମ୍ ଆପଣଙ୍କର ଦେଖାହେଉଥିଲେ, ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ଆଜି ଆଲୋଚନା କରିବି ପାଞ୍ଚଟି ମିଷ୍ଟେକ୍ ଯାହାଫଳରେ ଆପଣ ନି ପେନ୍କୁ ଏଭର୍ କରିପାରିବେ। ତେଣୁ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ଡକ୍ଟର ମାଇକ୍ରୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନି ଜଏଣ୍ଟ ହେଉଛି ଆମ ବଡ଼ିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଜଏଣ୍ଟ। ନି ଜଏଣ୍ଟ ଆମେ ଚାଲିଲେ, ବସିଲେ, ଛିଡ଼ା ହେଲେ, କୁଦିଲେ ସବୁରେ କାମରେ ଲାଗିଥାଏ। ନି ଜଏଣ୍ଟର ଉପର ବୋନ୍କୁ କୁହାଯାଏ ଫ୍ୟୁମର, ତଳ ବୋନ୍କୁ କୁହାଯାଏ ଟିବିଆ। ଏଥିରେ ମେନିସ୍କସ୍ ଏବଂ କାଟଲେଜ୍ ଅଛି। ଯେତେବେଳେ ମେନିସ୍କସ୍ ଏବଂ କାଟଲେଜ୍ କ୍ଷୟ ହୋଇଯାଏ ସେତେବେଳେ ନି ଜଏଣ୍ଟରେ ଗ୍ୟାପ୍ ଆସେ। ପେସେଣ୍ଟ କମ୍ପ୍ଲେନ୍ କରେ, ମୋତେ ନିରେ ପେନ୍ ହେଉଛି, ନି ଚାରିପାଖରେ ସ୍ୱେଲିଂ, ରେଡ଼ନେସ୍, ଏହିସବୁ ଲକ୍ଷଣ ଦେଖାଯାଉଛି। ଯତ୍ନଣା ହେବା ଯୋଗୁଁ ସେ ଠିକ୍ସେ ଚାଲିପାରୁନାହିଁ, ଇଣ୍ଡିଆନ୍ ଟଏଲେଟ୍ ବ୍ୟବହାର କରିପାରୁନାହିଁ, ବସିକରି ଉଠିଲା ମାତ୍ରକେ ତାକୁ ନିରେ ପେନ୍ ହେଉଛି। ଯନ୍ତ୍ରଣା ଯୋଗୁଁ ସେ ସିଡ଼ିରେ ଯିବା ଆସିବା ଠିକ୍ସେ କରିପାରୁନାହିଁ। ଆପଣ ଦୈନନ୍ଦିନ ଜୀବନରେ କ'ଣ ମିଷ୍ଟେକ୍ କରୁଛନ୍ତି? ପ୍ରଥମ ମିଷ୍ଟେକ୍ ହେଉଛି ଆପଣଙ୍କର ବଡି ୱେଟ୍। ଆମ ଶରୀରର 80% ୱେଟ୍ ବିୟର୍ କରେ ନି ଜଏଣ୍ଟ। ମୋର୍ ୱେଟ୍ ଅଫ୍ ଦ ବଡି ପୁଟ୍ସ ମୋର୍ ଷ୍ଟ୍ରେନ୍ ଅନ୍ ଜଏଣ୍ଟ ଆଣ୍ଡ କାଟଲେଜ୍ ଅଫ୍ ନି ଜଏଣ୍ଟ। ସେଥିପାଇଁ ମୋଟା ଲୋକମାନଙ୍କ କ୍ଷେତ୍ରରେ ନି ପେନ୍ ଏବଂ ନି ଅଷ୍ଟ୍ରୋଆର୍ଥ୍ରାଇଟିସ୍ ବେଶୀ ଦେଖିବାକୁ ମିଳେ। ରିସର୍ଚ୍ଚରୁ ଜଣାପଡ଼ିଛି ବଡ଼ିର ୱେଟ୍ 1 kg ବଢ଼ିଗଲେ 4 kgର ଲୋଡ୍ ନି ଜଏଣ୍ଟ ଉପରେ ପଡ଼ିଥାଏ। ଲୋଡ୍ ନି ଜଏଣ୍ଟ ଉପରେ ପଡ଼ିବା ଫଳରେ ଆପଣଙ୍କର କାଟଲେଜ୍ ଉପରେ ପ୍ରେସର୍ ପଡ଼େ, ଯାହାଫଳରେ କି କାଟଲେଜ୍ କ୍ଷୟ ହେବାକୁ ଲାଗେ। ତେଣୁ ଆପଣ ଆପଣଙ୍କର ବଡ଼ିର ୱେଟ୍କୁ କମ୍ କରିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ମିଷ୍ଟେକ୍ ହେଉଛି ୱେୟରିଂ ରଙ୍ଗ ସୁଜ୍। ୟେସ୍, ଯେମିତି ଏକ ପିଲର ଆମ ଘରର ଏକ ଫାଉଣ୍ଡେସନ୍ ହୋଇଥାଏ, ଠିକ୍ ସେହିପରି ଆମ ପାଦ ହେଉଛି ଆମ ବଡ଼ିର ଏକ ପିଲର। ତେଣୁ ଆମ ପାଦକୁ ଫୁଟ୍ ୱେୟର୍ ପ୍ରପର୍ ହୋଇଥିବା ଦରକାର। ଯଦି ଆମ ପାଦରେ ଆମେ ରଙ୍ଗ ସୁ ପିନ୍ଧିବା, ତାହା ଡାଇରେକ୍ଟ ଆମର ନି ଜଏଣ୍ଟକୁ ଇଞ୍ଜୁରି କିମ୍ବା ଡ୍ୟାମେଜ୍ କରିଥାଏ। ତେଣୁ କଥାରେ ଅଛି, ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍। ସେଥିପାଇଁ ଯଦି ଆପଣ ହାଇ ହିଲ୍ ସୁ ବ୍ୟବହାର କରୁଥିବେ, ହାଇ ହିଲ୍ ସୁକୁ ଆପଣ ଏଭଏଡ୍ କରନ୍ତୁ। ଏହାର କାରଣ ହେଉଛି ଏହା ନି ଜଏଣ୍ଟ ଉପରେ ପ୍ରେସର୍ ପକାଏ। ଫ୍ଲାଟ୍ ସୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଫ୍ଲାଟ୍ ସୁ ପିନ୍ଧିଲେ ନି ଜଏଣ୍ଟରେ ଆପଣଙ୍କର ଷ୍ଟ୍ରେସ୍ ପଡ଼େ। ନି ଅଷ୍ଟ୍ରୋଆର୍ଥ୍ରାଇଟିସ୍ ପେସେଣ୍ଟମାନଙ୍କରେ ଫୁଟ୍କୁ ପେଡ଼ୋମିଟରରେ ସ୍କାନିଂ କରାଯାଏ। ପେଡ଼ୋମିଟରରେ ସ୍କାନିଂ କରି ଦେଖାଯାଏ ପାଦରେ କେଉଁ ଜାଗାରେ ଲୋଡ୍ ଅଧିକା ପଡ଼ୁଛି, ତେଣୁ ତାହାକୁ କନସିଡର୍ କରାଯାଇକରି ଫୁଟ୍ ଇନ୍ସୋଲ୍ ତିଆରି କରାଯାଏ। ସେହି ଫୁଟ୍ ଇନ୍ସୋଲ୍କୁ ଜୋତା ଭିତରେ ପୁରେଇକରି ପେସେଣ୍ଟକୁ ପିନ୍ଧିବାକୁ କୁହାଯାଏ, ଯାହାଫଳରେ କି ନି ଜଏଣ୍ଟରେ କମ୍ ପ୍ରେସର୍ ଆସିବ। ଥାର୍ଡ ମିଷ୍ଟେକ୍ ହେଉଛି ଇଗ୍ନୋର୍ ଦ ପେନ୍। ଆପଣଙ୍କର ନି ପେନ୍ ହେଉଛି, ଆପଣ ଡକ୍ଟରଙ୍କର ପରାମର୍ଶ କରୁନାହାନ୍ତି। କିନ୍ତୁ ଯଦି ଆପଣଙ୍କର ନିରେ ପେନ୍, ସ୍ୱେଲିଂ, ରେଡ଼ନେସ୍ ରହୁଛି, ତାହେଲେ ଆପଣ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଏ ସ୍ମଲ୍ ଇଞ୍ଜୁରି ଇନ୍ ଦ ଆର୍ଲି ଷ୍ଟେଜ୍ କ୍ୟାନ୍ ବି ଟ୍ରିଟେଡ୍ ଇନ୍ ଅ ବେଟର୍ ୱେ ଦେନ୍ ୱେନ୍ ଇଟ୍ ବିକମ୍ସ କ୍ରୋନିକ୍। ଫର୍ ଏକ୍ଜାମ୍ପଲ୍, ମେନିସ୍କସ୍ ଇଞ୍ଜୁରି। ମେନିସ୍କସ୍ ହେଉଛି ଆମ ନି ଜଏଣ୍ଟରେ ଏକ ସକ୍ ଏବ୍ଜର୍ ପରି କାମ କରିଥାଏ। ଏକ୍ୟୁଟ୍ କଣ୍ଡିସନ୍ରେ ମେନିସ୍କସ୍ ଯେତେବେଳେ ଇଞ୍ଜୁରି ହୋଇଥାଏ ସେତେବେଳେ ଆପଣ ଏହାକୁ ଇଗ୍ନୋର୍ କରିଥାନ୍ତି। ଡେ ଟୁ ଡେ ଏବଂ ମନ୍ଥଲି ମନ୍ଥଲି ଏହାକୁ ଆପଣ ଇଗ୍ନୋର୍ କରି ଚାଲିଲେ, ଯାହାଫଳରେ ଏହା ଏକ କ୍ରୋନିକ୍ କେସ୍ରେ ମେନିସ୍କସ୍ ଟିୟର୍ ହୋଇଯାଏ। ମେନିସ୍କସ୍ ଟିୟର୍ ହୋଇଯିବା ଫଳରେ ମେନିସ୍କସ୍କୁ ରିମୁଭ୍ କରାଯାଏ। ମେନିସ୍କସ୍କୁ ରିମୁଭ୍ କରିବା ଫଳରେ ଆପଣଙ୍କ ନି ଜଏଣ୍ଟରେ ଏକ ସକ୍ ଅବ୍ଜର୍ଭ ପରି ଯେଉଁ କାମ କରୁଥିଲା ତାହାକୁ ଆପଣ ଲୁଜ୍ କରିଥାନ୍ତି। ଭିଡ଼ିଓଟି ଆପଣଙ୍କୁ ଏତିକି ପର୍ଯ୍ୟନ୍ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ମଷ୍ଟ ଲାଇକ୍ କରନ୍ତୁ। ଫୋର୍ଥ ମିଷ୍ଟେକ୍ ହେଉଛି ରେଷ୍ଟିଂ ଟୁ ମଚ୍। ଆପଣଙ୍କ ହାଲକା ସା ନି ପେନ୍ ଷ୍ଟାର୍ଟ ହୋଇଗଲା, ଆପଣ ରେଷ୍ଟ କରନ୍ତି। ଆପଣଙ୍କର ଧାରଣା ଯେ ଯଦି ମୁଁ ରେଷ୍ଟ କରିବି ମୋର ନି ପେନ୍ ଏକଦମ ଠିକ୍ ହୋଇଯିବ, ଏହା ହେଉଛି ଏକଦମ ଭୁଲ ଧାରଣା। ଆପଣ ଯଦି କଣ୍ଟିନ୍ୟୁସ୍ ଧରି ରେଷ୍ଟ ନେବେ, ଯାହାଫଳରେ କି ଆପଣଙ୍କର ନି ପେନ୍ ଅଧିକା ହେବ, ନିରେ ମୋବିଲିଟି କମିଯିବ, ଷ୍ଟିଫନେସ୍ ପଡ଼ିଯିବ।
ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଶୋଇବା ସମୟରେ ଆପଣ ଏକ ଟାୱଲକୁ ରୋଲ୍ କରିଦିଅନ୍ତୁ। ଏହି ଟାୱଲକୁ ଗୋଇଠି ତଳେ ରଖନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କର ନି ହାଲକା ସେ ଉପରକୁ ଉଠିକରି ରହିବ। ଧୀରେ ଧୀରେ କରି ଆପଣ ଆଣ୍ଠୁକୁ ସିଧା କରି ରଖନ୍ତୁ। ଠିକ୍ ଏହିପରି ଶୁଅନ୍ତୁ। ଏହିପରି ଶୋଇଲେ ଆପଣଙ୍କର ନିରେ ଷ୍ଟିଫନେସ୍ କମ୍ ହେବ। ତା ସହିତ ଆପଣଙ୍କର ନିର ମୋବିଲିଟି ଇନକ୍ରିଜ୍ କରିବାକୁ ହେଲେ ଆପଣ ଏକ୍ସରସାଇଜ୍ କରନ୍ତୁ। ଆପଣ ଶୋଇପଡ଼ନ୍ତୁ। ଶୋଇକରି ଦୁଇଟି ହାତକୁ ପରସ୍ପର ଯୋଡ଼ି ଦିଅନ୍ତୁ। ଦୁଇଟି ହାତକୁ ଆଣ୍ଠୁ ପାଖରେ ରଖି ଆଣ୍ଠୁକୁ ନିଜ ଆଡ଼କୁ ଆଣନ୍ତୁ। ଏମିତି କଲେ ଆପଣଙ୍କ ନିର ମୋବିଲିଟି ଇନକ୍ରିଜ୍ ହେବ ଏବଂ ତା ସହିତ ଷ୍ଟିଫନେସ୍ କମ୍ ହେବ, ପେନ୍ ମଧ୍ୟ ରିଲିଜ୍ ହେବ। 5 ମିଷ୍ଟେକ୍ ହେଉଛି ଓଭରଲୁକିଂ ଅଦର ମସଲ୍ସ ଅଫ୍ ଲେଗ୍। ଆପଣଙ୍କର ନି ପେନ୍ ହେଲା, ଆପଣ ଓନ୍ଲି କନସିଡର୍ କଲେ ନିରେ ସରାଉଣ୍ଡିଂ ମସଲ୍ସକୁ ଆପଣ କନସିଡର୍ କଲେ ଆପଣଙ୍କର ଇଞ୍ଜୁରୀ କିମ୍ବା ରିକଭରି ହେବ ନାହିଁ। ଆପଣଙ୍କୁ ମୋଷ୍ଟ ଧ୍ୟାନ ଦେବାର ଅଛି ଲେଗ୍ର ମସଲ, ଯେମିତିକି ହିପ୍ ମସଲ, କାଫ୍ ମସଲ ଏବଂ ପାଦରେ ମସଲ। ଆପଣ ଯେତେବେଳେ ଚାଲୁଛନ୍ତି ଆପଣ ନିର ମସଲ କ୍ୱାଡ୍ରିସେପ୍ସକୁ ୟୁଜ୍ କରି ଚାଲୁଛନ୍ତି, କିନ୍ତୁ ଆପଣ କ୍ୱାଡ୍ରିସେପ୍ସକୁ ଯଦି ଆକ୍ଟିଭେଟ୍ କରି ଚାଲିବେ, ଆପଣ ଯେତେବେଳେ ଆଗକୁ ପାଦ ପକାଉଛନ୍ତି ସେତେବେଳେ ଆପଣ ଛାଟିକରି ଚାଲୁଛନ୍ତି। ଛାଟିକି ଚାଲିବା ଫଳରେ ଆପଣଙ୍କର ନି ଉପରେ ଲୋଡ଼ ଅଧିକା ପଡ଼ିବ, ତେଣୁ ଆପଣ ହିପ୍ ମସଲକୁ ଆକ୍ଟିଭେଟ୍ କରାନ୍ତୁ। ହିପ୍ ମସଲ ହେଉଛି ଗ୍ଲୁଟିୟସ୍ ମିଡ଼ିୟସ୍। ଗ୍ଲୁଟିୟସ୍ ମିଡ଼ିୟସ୍ ମସଲକୁ ଆକ୍ଟିଭେଟ୍ କରି ଆପଣ ପାଦ ଆଗକୁ ବଢ଼େଇ ପାଦ ଗୋଟିଏ ଚାପି କରି ନେକ୍ସଟ ଷ୍ଟେପ୍ସ ନିଅନ୍ତୁ। ଏମିତି କରି ଆପଣ ଚାଲିଲେ ଆପଣଙ୍କର ନିରେ ଲୋଡ଼ କମ୍ ପଡ଼ିବ ଏବଂ ହିପ୍ ମସଲ ଉପରେ ଲୋଡ଼ ଆସିବ, ଏବଂ ତା ସହିତ ଆପଣ ପାଦର ମସଲକୁ ମଧ୍ୟ ଷ୍ଟ୍ରଙ୍ଗ କରାନ୍ତୁ। ପାଦର ମସଲ ହେଉଛି ପ୍ଲାଣ୍ଟାର ଫେସା। ପ୍ଲାଣ୍ଟାର ଫେସାକୁ ଆପଣ ଷ୍ଟ୍ରଙ୍ଗ କରିବାକୁ ହେଲେ ତାହାର ମୋ ଭିଡ଼ିଓର ଲିଙ୍କ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକରି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ନିର ମସଲକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ତାହାର ଭିଡ଼ିଓ ମୁଁ ଆଇ ବଟନ୍ରେ ଦେଇଛି, ଆପଣ ଏହି ଆଇ ବଟନ୍କୁ କ୍ଲିକ୍ କଲେ ଭିଡ଼ିଓଟି ଦେଖିପାରିବେ। 5 ମିଷ୍ଟେକ୍ କହିଲି, ତା ସହିତ ମୁଁ ଆପଣଙ୍କୁ ଗୋଟେ ଆଡ଼ିସନାଲ୍ ମିଷ୍ଟେକ୍ କହିବି, ଯାହାକି ହେଉଛି ଆପଣ ଗରମ ଦିନରେ ଏସିରେ ରୁହନ୍ତି। ଏସିରେ ରହିବା ଫଳରେ ଆପଣ ପାଣି କମ୍ ପିଅନ୍ତି। ଆମର ନି ଜଏଣ୍ଟର କାଟିଲେଜ୍ ହେଉଛି 70% ୱାଟର। ଯଦି ଆପଣ କମ୍ ପାଣି ପିଇବେ ତାହେଲେ ଆପଣଙ୍କର କାଟିଲେଜ୍ରେ ନ୍ୟୁଟ୍ରିଏଣ୍ଟ ସପ୍ଲାଏ ହେବ ନାହିଁ, ଯାହାଫଳରେ କି ନି ପେନ୍ ଆହୁରି ବଢ଼ିଯିବ। ସେଥିପାଇଁ ଆପଣ ଦିନକୁ 3-4 ଲିଟର ୱାଟର ପିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଆପଣ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସାଙ୍ଗରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ମୁଁ ଏମିତି ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ନମସ୍କାର।